भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधा कांत नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुतं देवी प्रणमामि हरि प्रिये। मुखं करोति वाचालं पंगुं लंघयते गिरिं जत्कृपातमहं वंदे परमानंद माधव। सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे हे नाथ नारायण वासुदेव। श्रीकृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सूरे। जगेश नारायण कृष्ण विष्णु वीराश्रय मां जगदीश रक्ष। जगेश नारायण कृष्ण विष्णु वीराश्रय मां जगदीश रक्ष। मदीय प्राणिष्ठ सर्ववतार सार चिन्मय चिदिघन चिदानंद रूपी कोटि ब्रह्मांड पालक मरिष्ठ देव भगवान क्षीराभिसाई शिशुनंद प्रभु जगन्नाथ स्वरूप प्रणाम निवेदन करुच्छे। समस्त सद्गुरु मान सेवक मो गुरुदेव विश्वप्रेमी बलियांग स्वरूप प्रणाम निवेदन करुच्छे। अगणित श्रोता मान ये गोपाल पुत्र भली आपणक हृदय बिंदर विराजित से आत्मस्वरूप ऋषिकेश को प्रणाम निवेदन करुच्छे। जीवन जेते पाइले भी निधि गुरु बिना केही नुहंती मो साथी। येज नम पाई सेजे शेष साथी परम आश्रय परम संपत्ति। बाबा बलिया पाखरे ने मो गुरुदेव पाखरे बसिथिबा समय रे बाबा दिने कहिले जे जीवन रे जेते पाइले भी निधि गुरु बिना केही नुहंती मो साथी। साथी माने ए संसार भितरे आम पाई समस्ते साथी सत्य आवश्यक रही आम पाई पुत्र आवश्यक रही आम पाई कन्यार आवश्यक रही आम पाई स्त्री आवश्यक रही सबकि आवश्यक रही किंतु प्रिय सज्जन किंतु गोटे कथा गुरुत्वपूर्ण हाँ परिवार ठारु देश पर्यंत आमे सब कार्य करिबा सत किंतु आमे भल भाव जानिचे आमुकु दिने संसार को परित्याग करी ए शरीर को परित्याग करी जीवाकु पड़िबो। जीबा बेले आमे कौन नहीं की जीबा आमो परिवार पाई आमो देश पाई कौन छाड़ी की जीबा सही कथा ही आमुकु गुरुदेव बते दियंती कही दियंती भागवत सही कथा ही कहिले।
ବ୍ୟାସଦେବ ଦୁଃଖରେ ମର୍ମାହତ ହେଇକି ବସିଛନ୍ତି ପୁତ୍ରର ବିରହରେ। ପୁତ୍ରେ ତିତନ୍ମୟ ତୟା ତରଭୁବିନେଦୁ, ପୁତ୍ରର ବିରହରେ ବସିଛନ୍ତି ଜଣେ ଜ୍ଞାନୀ। ଆପଣ ଭଲ ଭାବରେ ଜାଣିଥିବେ ଯିଏ ଗୁଣ୍ଡାଗିରି ଦାଦାଗିରି ମର୍ଡର କରୁଛନ୍ତି, ଆପଣ ଦେଖିବେ ସିଏ ଅନ୍ୟ ବେକକୁ କାଟିଦେବାକୁ ତାଙ୍କୁ ଗୋଟେ ମିନିଟ୍ ସମୟ ଲାଗୁନି, ଅନ୍ୟ ମୁଣ୍ଡରେ ବନ୍ଧୁକ ମାରିବା ପାଇଁ ଗୋଟେ ମିନିଟ୍ ଲାଗୁନି, କିନ୍ତୁ ନିଜ ପୁତ୍ର ନିଜ କନ୍ୟାର ଯଦି ଟିକେ କିଛି ହେଇଯାଉଛି ସିଏ ଅତ୍ୟନ୍ତ ବ୍ୟାକୁଳ ହେଇଯାଉଛନ୍ତି। କାହିଁକି ନା ସେ ଯାହାକୁ ମାରୁଛନ୍ତି ତାଙ୍କ ସହିତ ତାଙ୍କର ଭାବର ଆଦାନ ପ୍ରଦାନ ନାହିଁ, କେବଳ ତାଙ୍କ ପୁତ୍ର ପାଖରେ, ତାଙ୍କ କନ୍ୟା ପାଖରେ, ତାଙ୍କ ପତ୍ନୀ ପାଖରେ ହିଁ ଭାବ ରହିଛି। ସମାଜରେ ବିଶ୍ୱରେ ଏଇଆ ହିଁ ବାସ୍ତବ କଥା। ତ ସେଇ କଥା ହିଁ କହୁଛନ୍ତି, ଜୀବନରେ ଯେତେ ପାଇଲେ ବି ନିଧି, ଧନ ପାଅ, ସମ୍ପତ୍ତି ପାଅ, ଯାହା ବି ପାଅ, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ତୁମେ ଯାହାକୁ ଆପଣାର କରି ତୁମେ ଏଇ ଅନ୍ୟାୟ କରୁଛ, ଅତ୍ୟାଚାର କରୁଛ, ପାପ କରୁଛ, ଏଇ ପାପର ଭାଗି କେହି ହେବେନି। ଜଣେ ଜ୍ଞାନୀ ହଉ, ପଣ୍ଡିତ ହଉ, ଯେତେ ବଡ଼ ଯିଏ ହଉ ନା କାହିଁକି, ତାର ଭାବଟା ତା ପୁତ୍ର ପ୍ରତି ରହୁଛି, ତା କନ୍ୟା ପ୍ରତି ରହୁଛି, ତାଙ୍କ ସ୍ତ୍ରୀ ପ୍ରତି ରହୁଛି, ନିଜ ପରିବାର ପ୍ରତି ରହୁଛି। ହେଲେ ନିଜ ପୁଅର ଜୀବନଟା କ'ଣ ଜୀବନ, ନିଜ ଝିଅର ଇଜ୍ଜତଟା କ'ଣ ଇଜ୍ଜତ, ଆଉ ଅନ୍ୟ ଝିଅର ଇଜ୍ଜତ କ'ଣ ଇଜ୍ଜତ ନୁହଁ, ଅନ୍ୟ ପୁଅର ଜୀବନ କ'ଣ ଜୀବନ ନୁହଁ। ମୋ ପାଇଁ ମୋ ପୁତ୍ରର ଜୀବନ ଯେମିତି, ଆଉ କାହା ପାଇଁ ଆଉ ପୁତ୍ରର ଜୀବନ ସେମିତି। ଆମେ ହଉଛୁ ସମସ୍ତେ ଗୋଟିଏ ଗୋଟିଏ ରତ୍ନ, ଆମ ଘରେ ରତ୍ନ ହେଇଛି ପରା, ପୁତ୍ରକୁ କନ୍ୟାକୁ ରତ୍ନ ବୋଲି ଆମେ ମା ମାନେ ମୋ ବାପା ମାନେ କୁହନ୍ତି। ରତ୍ନାକର ଜନ୍ମ ହେଇଥିଲେ, ଜନ୍ମ ହେବା ବେଳେ ଆମେ ସମସ୍ତେ ରତ୍ନାକର, ରତ୍ନାକର ଜନ୍ମ ହେଇଥିଲେ, ବଡ଼ ହେଲେ ସେ ହେଇଗଲେ ଦସ୍ୟୁ ରତ୍ନାକର। ଏଇ ଦସ୍ୟୁ ରତ୍ନାକର କ'ଣ କଲେ, କାହାକୁ ଧରିକି ମାରିଲେ, କାହାଠାରୁ ଲୁଣ୍ଠନ କଲେ, ଜଙ୍ଗଲ ବାଟେ ଦେଇକି ଯିଏ ଯାଉଥିଲେ ତାଙ୍କୁ ଧରି ଦେଉଥିଲେ, ଏବଂ ଧରିକି ତାଙ୍କୁ ମାରିବାର ଧମକ ଦେଉଥିଲେ, ଯିଏ ନ ଦେଉଥିଲା ତାକୁ ମାରିଦେଉଥିଲେ, ଏବଂ ତାଙ୍କଠାରୁ ଧନ ସମ୍ପତ୍ତି ସବୁକିଛି ଲୁଣ୍ଠନ କରୁଥିଲେ। ହେଇଗଲେ କ'ଣ ଦସ୍ୟୁ ରତ୍ନାକର, ଦେଖନ୍ତୁ ଜନ୍ମ ବେଳା ବେଳେ ରତ୍ନାକର ହେଇଥିଲେ, ଆଜି ସେ ଦସ୍ୟୁ ରତ୍ନାକର ହେଇଗଲେ। କାହିଁକି ନା ଧନ ସମ୍ପତ୍ତି ଇଏ ଲୋଭରେ ପଡ଼ିକି, ଜୀବ ଲୋଭରେ ପଡ଼ିଗଲେ କ'ଣ ହୁଏ ଆପଣ ଦେଖନ୍ତୁ, ଆରାମସେ ଭାବରେ ପ୍ରେମରେ ନିଜ ପତ୍ନୀ ସହିତ କଥା ହେଉଛନ୍ତି, ନିଜ ପୁତ୍ର ସହିତ କଥା ହେଉଛି, ନିଜ କନ୍ୟା ସହିତ କଥା ହେଉଛି, ନିଜ ବାପା ସହିତ, ନିଜ ମା ସହିତ, ସମସ୍ତଙ୍କ ସହିତ କଥା ହେଲେ। କିନ୍ତୁ ବାହାର ଲୋକମାନଙ୍କୁ ଏତେ ଅନ୍ୟାୟ, ଏତେ ଅତ୍ୟାଚାର କାହିଁକି, କ'ଣ କେବଳ ଭାବ ନିଜ ପରିବାର ସହିତ ରହିଛି, କ'ଣ ଅନ୍ୟମାନଙ୍କର କନ୍ୟା, ଅନ୍ୟମାନଙ୍କର ପୁତ୍ର ପୁତ୍ର ନୁହଁ। ଆଉ ସେଇ ଭଳି ଜଣେ କୁମାର୍ଗୀ ମଣିଷକୁ ଚେତେଇ ଦେବା ପାଇଁ, ବୁଝେଇ ଦେବା ପାଇଁ, କହିବା ପାଇଁ ଦେବର୍ଷି ନାରଦ ଗୋଟିଏ ବ୍ରାହ୍ମଣ ରୂପରେ, ଏକ ସରଳ ରୂପରେ ଆସିଲେ ସେଇ ବାଟ ଦେଇକି, ଜଙ୍ଗଲ ବାଟ ଦେଇକି। ଜଙ୍ଗଲ ବାଟ ଯଦି ଦେଖିଦେଲେ ବ୍ରାହ୍ମଣ ବେଶ ଦେଖି ଦେଇକି ଦସ୍ୟୁ ରତ୍ନାକର ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ମାରିବାକୁ ଉଚିତ ହାତ ଯୋଡ଼ିଦେଲେ ବ୍ରାହ୍ମଣ ଦେବର୍ଷି ନାରଦ। ବ୍ରାହ୍ମଣ ରୂପୀ ଦେବର୍ଷି ନାରଦ ହାତ ଯୋଡ଼ି ଦେଖୁଛନ୍ତି, ତୁମେ କାହିଁକି ମୋତେ ଧାରୁଆ ଅସ୍ତ୍ର ଦେଖୁଛ, ଏ ତୋ ପାଖରେ କ'ଣ ଅଛି, ଦେଇଦେ ନହେଲେ ତୋତେ ମାରିଦେବି।
ମୋ ପାଖରେ ଦେଖୁଛ, ମୋ ପାଖରେ ମୁଁ ପାଖରେ ସନ୍ନ୍ୟାସୀ ଲୋକ, ମୁଁ ବ୍ରାହ୍ମଣ ଲୋକ, ମୋ ପାଖରେ କ'ଣ ରହିବ? ମୋ ପାଖରେ କିଛି ନାହିଁ। ଜାତି ମୁଁ ଜାତି ହଉ ସନ୍ନ୍ୟାସୀ, ମୁଁ ସାଧାରଣ ଭାବେ ବ୍ରାହ୍ମଣ, ମୋ ପାଖରେ କିଛି ନାହିଁ। ମୁଁ ମୋତେ କ'ଣ ନବ? ନା ଦବ ନା ମାରିଦେବି। ଦେବର୍ଷି ନାରଦ ସେ ବ୍ରାହ୍ମଣ ବେଶରେ ଥିଲେ, ହସି ଦେଉଛନ୍ତି, କହିଲେ ତମେ ମୋତେ ମାରିବ? କାହିଁକି ମାରିବ? ନା ତମେ ମୋତେ ନଦେଲେ ମୁଁ ତୁମକୁ ମାରିଦେବି। କହିଲେ ମାରିକି ତ ଯଦି ତୁମକୁ କିଛି ଦେବି ତୁମେ କ'ଣ କରିବ? ନା କ'ଣ କରିବି ମାନେ? ଆରେ ମୁଁ ମୋର ପରିବାରକୁ ପୋଷଣ କରିବି, ମୋ ପରିବାର ଚଳେଇବି। କହିଲେ ତୁମେ ପରିବାରକୁ ନେଇଦେବ? ତୁମେ ଯେଉଁ ପରିବାରକୁ ନେଇକି ଦେବ ସେ ପରିବାରର ପ୍ରତିଟି ସଦସ୍ୟ କ'ଣ ତୁମେ ଯେଉଁ ପାପ କରୁଛ ସେ ପାପର ଭାଗୀ ହେବେ? କହିଲେ କାହିଁ ହେବେନି? କହିଲେ ଥରେ ଯାଇକି ଘରେ ପଚାରି ଦେଇ ଆସିଲ, ବଡ଼ ଚାଲା ଗଛ ତୁମେ, ଆଉ ଏମିତି କହିଦେଇ ତୁମେ ମୋତେ ଖସିକି ପଳେଇବ। ବ୍ରାହ୍ମଣ ରୂପୀ ଦେବର ମୁଁ ଯିବିନି କୁଆଡ଼େ, ଏଇ ନିଅ ମୋ ହାତକୁ ବାନ୍ଧି ଦିଅ। ହାତକୁ ବାନ୍ଧି ଦେଲେ ଗଛରେ, ଯାଇକି ଘରେ ପଚାରିବେ ମୋ ପାପର ଭାଗି କିଏ। ମୁଁ ତ ଧନ ସମ୍ପତ୍ତି ଜାଣୁଛୁ, ସମସ୍ତେ ତ ଭାଗି ହଉଛନ୍ତି, କିନ୍ତୁ ଏ ପାପର ଭାଗି କିଏ ହବ? ଗଲେ ଘରକୁ ଯାଇ ପହଞ୍ଚି ଗଲେ, ଏପଟେ ବ୍ରାହ୍ମଣ ରୂପୀ ଦେବର୍ଷି ନାରଦଙ୍କୁ ବାନ୍ଧି ଦେଇଛନ୍ତି। ଘରେ ଯାଇକି ପହଞ୍ଚି ଗଲେ, ଘରେ ପହଞ୍ଚିଲା କତୁରୁ ବାପା କହିଲା, ଆରେ ପୁଅ ଆଇଲୁ କିରେ? ହଁ ମୁଁ ଆଇଲି ବାପା। ତାପରେ ଆଗକୁ ଗଲେ, ପିଲାମାନେ କହିଲେ ବାପା ଆଇଲେ, ବାପା ଆଇଲେ କହିକି ବହୁତ ଆନନ୍ଦରେ ନାଚି କୁଦି ଗଲେ। ତାପରେ ଆଗକୁ ଗଲେ, ପତ୍ନୀ ଆସି ପହଞ୍ଚିଗଲେ, ଏଇଠି ଆଇଛ କ'ଣ ନେଇକି ଆଇଛ? ଆଉ ତୁମ ବଦନ କ'ଣ ଏମିତି ଶୁଖିଯାଇଛି? ତୁମେ ଏତେ ଇତସ୍ତତ ଅଛ, ତୁମେ କ'ଣ ବିବ୍ରତ ଅଛ, କ'ଣ ହେଇଛି କି କହୁନ? ଦଶରତ୍ନାକର କହୁଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମେ ହଉଛ ମୋର ପତ୍ନୀ, ସହଧର୍ମିଣୀ, ଧର୍ମପତ୍ନୀ, ଧର୍ମ କାର୍ଯ୍ୟରେ ସହଯୋଗ କରୁଛ, ମୋର ଅର୍ଦ୍ଧାଙ୍ଗିନୀ, ତମର ଅଧକୁ ମୋର ଅଧେ, ତାହେଲେ ମୁଁ ଗୋଟେ କଥା ପଚାରିବି, ତମେ ସେ ପ୍ରଶ୍ନର ଉତ୍ତର ମୋତେ ଦବ? କହିଲେ ହଁ ମୁଁ ଦେବି। ମୁଁ ଯେଉଁ ଅନ୍ୟଙ୍କୁ ମାରିକି ଚୋରି କରିକି ଯାହା ବି କରିକି ମୁଁ ଆଣୁଛି, ମୁଁ ଯେଉଁ ପାପ ଅର୍ଜନ କରୁଛି ସେ ପାପର ଭାଗି ତମେ ହବ? ପତ୍ନୀ କହୁଛନ୍ତି, ସ୍ୱାମୀ ତୁମେ ହଉଛ ମୋର ସ୍ୱାମୀ, ତୁମର କର୍ତ୍ତବ୍ୟ ହଉଛି ପତ୍ନୀଙ୍କୁ ସୁରକ୍ଷା ଦବା, ପତ୍ନୀକୁ ଖାଇବା ପିଇବା ଦବା, ଇଏ ହଉଛି ତୁମର କର୍ତ୍ତବ୍ୟ। ମୁଁ ତମକୁ କହିନି ଚୋରି କର ବୋଲି, ତମେ ଯେଉଁ ପାପ କରୁଛ ସେ ପାପର ଭାଗି ମୁଁ କେମିତି ହେବି? ସେ ପାପର ଭାଗି ତୁମେ ନିଜେ, ନିଜର ପାପର ଭାଗି। ତମଠାରୁ ଧନ ସମ୍ପତ୍ତି ଖାଦ୍ୟ ପେୟ ସୁଖ ଆମେ ସବୁ ଭାଗ ହେଇପାରିବୁ, କିନ୍ତୁ ତୁମ ପାପର ଆମେ ଭାଗି ହେଇପାରିବୁନି। ଦଶରତ୍ନାକର ଯୋଉ ନାଲି ନାଲି ଆଖି କରିକି ଆସିଥିଲା, ସେ ନାଲି ଆଖି ଦବି ଯାଇଛି, ତାହା ତ ଖସି ଯାଇଛି, ବାପାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। କିନ୍ତୁ ବାପା ମୋ ପାପର କ'ଣ ଆପଣ ଭାଗିଦାରୀ ହେବେ? ବାପା କହୁଛନ୍ତି, ଆରେ ତୁ ଏଡ଼ି କିଏ ଥିଲୁ, ମୁଁ ତତେ ଏଡ଼େ ଏଡ଼େ କଲି, ତତେ ମୁଁ କହୁଥିଲି ତ ଅଭାବ କରିନି, ତୋର କର୍ତ୍ତବ୍ୟ ହଉଛି ତୁ ବାପକୁ ରୋଜଗାର କରିକି ପୋଷିବୁ, ବାପକୁ ମୁଠେ ଖାଇବାକୁ ଦେବୁ, କିଛି ପିନ୍ଧିବାକୁ ଦେବୁ, ଇଏ ହଉଛି ତୋର କର୍ତ୍ତବ୍ୟ, ହେଲେ ମୁଁ ତ ପାପରେ କିଭଳି ଭାଗିବି? ଦଶରତ୍ନାକର ଆହୁରି ଭାଙ୍ଗିଗଲା, ନିଜର ପୁତ୍ର କନ୍ୟା ମାନଙ୍କୁ ଯେତେବେଳେ ପଚାରିଲା, କହିଲେ ବାପା ତୁମେ ଏମିତି କାର୍ଯ୍ୟ କରୁଛ, ପାପର ଭାଗି ଆମେ କେମିତି ହଉ? ପରିବାରର ସମସ୍ତେ ମନା କରିଦେଲେ, ପାପର ଆମେ କେହି ଭାଗି ହବୁ, ସମସ୍ତେ ମନା କରିଦେଲେ ପାପର କେହି ଭାଗି ହେବେନି। ଜୀବନର ଅର୍ଧେକରୁ ଅଧିକ ସମୟ ସେ ସାରିଦେଲାଣି କେବଳ ପାପରେ।
ଅନ୍ୟର ତଣ୍ଟି ଚିପି ଅନ୍ୟକୁ ଦୁଃଖ ଦେଇ ଆମେ ଧର୍ମ ଅର୍ଜନ କରୁଛୁ କାହା ପାଇଁ ନିଜର ପତ୍ନୀ ପାଇଁ ପତ୍ନୀ ଯେମିତି ମୋତେ ବାହା ବାହା କହିବ ପତ୍ନୀ କେମିତି ଖୁସି ହେବ ଜୀବନରେ ଆପଣ କେବେ କାହାକୁ ଖୁସି କରିପାରିବେନି ଆପଣ ଯଦି ଧନ ଅର୍ଥ ଏସବୁ ଦେଇ କାହାକୁ ଖୁସି କରିବେ ନା କିଛି କ୍ଷଣ ପାଇଁ ଏଇଟା ସତ୍ୟ ଏ ଗୋପାଳ ପାଇଁ ସତ୍ୟ ଆପଣମାନଙ୍କ ପାଇଁ ସତ୍ୟ ସତ୍ୟ ପୁରା ଯେତେବେଳେ ଆପଣଙ୍କୁ ଜଣେ ଆପେ ଭଲ ପାଇଯିବ ଆପେ ସ୍ନେହ କରିଯିବ ନା ସେତେବେଳେ ଆପଣଙ୍କୁ ଆଉ କିଛି ଦେବା ପାଇଁ ପଡ଼ିବନି ଦେଇ କାହାକୁ ଖୁସି କରିବେନି ଦେଇକି ଖୁସି ତାଙ୍କୁ କରିହେବ ଯିଏ ଭାବ ଚାହୁଁଛି ଭାବ ଦେଇକି ଖୁସି କରିବେ ଧନ ସମ୍ପତ୍ତି ଦେଇକି କିଛି କ୍ଷଣ ପାଇଁ ଖୁସି କରିହେବ ହାତ ଯୋଡ଼ି ଦେଉଛନ୍ତି ଆକୁଳରେ ବ୍ୟାକୁଳରେ ଚିନ୍ତନ କରୁଛନ୍ତି ଜୀବନର ଅର୍ଦ୍ଧେକରୁ ଅଧିକ ସମୟ ମୁଁ ପାପରେ ସାରିଦେଲି ଆଉ ସେ ସମୟ ଆସିବନି ଆଉ ସେ ବେଳ ଆସିବନି ଆଉ କିଛି କ୍ଷଣ ମଧ୍ୟ ଘରେ ନ ରହିକି ସିଏ ଅତି ସ୍ପିଡ୍ରେ ଚାଲିଲେ କିଛି ବାଟ ଦୌଡ଼ିଲେ ଆଗେ ଯାଇକି ପହଞ୍ଚିଗଲେ ଦେବର୍ଷି ନାରଦ ରୂପୀ ବ୍ରାହ୍ମଣଙ୍କର ହାତ ଖୋଲିଦେଲେ ପାଦ ତଳେ ପଡ଼ିଗଲେ ପାଦ ତଳେ ପଡ଼ି ଯାଇକି ହାତ ଯୋଡ଼ି କହୁଛନ୍ତି ହେ ଦେବର୍ଷି ବ୍ରହ୍ମର୍ଷି ଆପଣ ମୋ ଜୀବନ ପାଇଁ ସାଧାରଣ ନୁହନ୍ତି ଆପଣ ଅସାଧାରଣ ସତ କୁହନ୍ତୁ ଆପଣ କିଏ ମୁଁ ଆପଣଙ୍କୁ ଆଜିଠାରୁ ମୋ ଗୁରୁ ଭାବରେ ଗ୍ରହଣ କରୁଛି ମୁଁ ଜାଣିପାରିଲି ଯେ ମୋ ଜୀବନରେ ଭୁଲ କ'ଣ ମୁଁ ଅନ୍ଧ ଥିଲି ମୁଁ ମାୟା ମୋହରେ ଅନ୍ଧ ହେଇକି ବୁଲୁଥିଲି ମୁଁ କିଛି ବି ଜାଣିପାରୁନଥିଲି ଜୀବନରେ ଯେତେ ପାଇଲେ ବି ନିଧି ଜୀବନରେ ଗୁରୁ ବିନା କେହି ନୁହନ୍ତି ମୋ ସାଥୀ ଗୁରୁ ବିନା କେହି ନୁହନ୍ତି ମୋ ସାଥୀ ଏ ଜନମ ପାଇଁ ସେ ଯେ ଶେଷ ସାଥୀ ଏ ଜନମ ପରମ ଆଶ୍ରୟ ପରମ ସମ୍ପତ୍ତି ପରମ ଆଶ୍ରୟ ଇଏ ଆଶ୍ରୟଦାତା ହଉଛନ୍ତି ଗୁରୁ ସମ୍ପତ୍ତି ହଉଛନ୍ତି ଗୁରୁଙ୍କର କଥା ଆମେ ଯୋଉ ଭାବରେ ଭାଗବତ ଶ୍ରବଣ କରୁଛେ ଭାଗବତ କ'ଣ ସେଇ ଗୁରୁମାନଙ୍କର ପୂର୍ବାଚାର୍ଯ୍ୟ ପୂର୍ବାଚାର୍ଯ୍ୟ ଗୁରୁମାନଙ୍କର ଇଏ ଆମ ଜୀବନ ପାଇଁ ସନ୍ତକ ଆମ ଜୀବନ ପାଇଁ ସମ୍ପତ୍ତି କେତେ କେତେ ଘର ଚାଲିଗଲାଣି କେତେ କେତେ ରାଜା ଚାଲିଗଲେଣି କେତେ କେତେ ଧନ ସମ୍ପତ୍ତି ସବୁକିଛି ଚାଲିଗଲାଣି କିନ୍ତୁ ଆମ ପାଇଁ ଆମ ସମ୍ପତ୍ତି ହେଉଛନ୍ତି ପୁରୀ ଜଗତର ନାଥ ଜଗନ୍ନାଥ ମନ୍ଦିର ଇଏ ହେଉଛି ଆମ କୋଟି କୋଟି ଓଡ଼ିଆଙ୍କ ପାଇଁ ସମ୍ପତ୍ତି ଇଏ ଭାଗବତ ହେଉଛନ୍ତି ଶାସ୍ତ୍ର ପୁରାଣ ହେଉଛନ୍ତି ଆମ ପାଇଁ ସମ୍ପତ୍ତି ଆଜି ପର୍ଯ୍ୟନ୍ତ ରାଜନୀତି କରୁଛନ୍ତି ଗୁରୁ ଚାଣକ୍ୟଙ୍କର କଥାକୁ ନେଇକି ଆଜି ବି ରାଜନୀତି କରାଯାଉଛି ତାଙ୍କର କଥା ତାଙ୍କର ଗାଥା ହେଉଛନ୍ତି ଆମ ଜୀବନ ପାଇଁ କ'ଣ ଆମ ଜୀବନ ପାଇଁ ହେଉଛି ଏକ ଦିବ୍ୟ ତେଣୁ ପ୍ରିୟ ସଜ୍ଜନ ସମ୍ପତ୍ତି ସେ ଆଶ୍ରୟଦାତାଙ୍କ ପାଦ ତଳେ ପଡ଼ିଗଲେ କ୍ଷମା ମାଗୁଛନ୍ତି ମୋତେ ତ କ୍ଷମା କର ମୋତେ ବାଟ ଦେଖେଇ ଦିଅ ଯେଉଁ ଭୁଲ କରିଛି ସେ ବାଟରୁ ମୋତେ ନିବୃତ କରି ଏକ ସ୍ୱଚ୍ଛ ବାଟ ମୋତେ ଦେଖେଇ ଦିଅ ଯେଉଁ ବାଟ ଦ୍ୱାରା ମୁଁ ଆପଣଙ୍କୁ ପାଇଯିବି ମୁଁ ଜୀବନର ମାର୍ଗ ପାଇଯିବି ମୋତେ ବାଟ ଦେଖେଇ ଦିଅ ବ୍ୟସ୍ତ ହୁଅ ନା ବ୍ୟସ୍ତ ହୁଅ ନା ଯିଏ ଶରଣ ନେଇଛି ନା ଯିଏ ଶରଣ ନେଇଯାଇଛି ତାକୁ ରକ୍ଷା ତ ନିଶ୍ଚିତ ଭାବରେ ଗୁରୁ କରିବେ ନା ଗୁରୁ ତାଙ୍କୁ ବାଟ ଦେଖେଇଦେବେ ତାଙ୍କ ପଥ ଦେଖେଇଦେବେ ତାଙ୍କ ପନ୍ଥ ଦେଖେଇଦେବେ ଆଜି ଯାହା ନଥିଲା ତାହା
ଦଶରତ୍ନାଙ୍କରଙ୍କ ଭିତରେ ସୃଷ୍ଟି ହେଇଛି ସେ ହେଉଛି ଭାବ। ଏଇ ଭାବ ସୃଷ୍ଟି ହେଇଗଲା କତୁରୁ ସେ ଆଜି ଦୁଃଖ ସୁଖ ସବୁକିଛି ଜାଣିପାରିଲେ, ଭଲ ମନ୍ଦର ବିଚାର କରିପାରିଲେ। ଆମ ଭିତରେ ବିଚାର ଆଜି ନାହିଁ, ଆମ ଭିତରେ ବିବେକ ଶୂନ୍ୟ ଆମେ ହେଇଯାଉଛୁ। ଆମେ ଅନ୍ୟର ଦୁଃଖ ବୁଝିପାରୁନୁ, ଆମେ ଅନ୍ୟର ସୁଖକୁ ସହି ମଧ୍ୟ ପାରୁନୁ। ଗୁରୁ କହିଦଉଛନ୍ତି, ତୁମେ କ'ଣ କହୁଛ? ମୁଁ ଆପଣଙ୍କର ଜଣେ ଶିଷ୍ୟ ଭାବରେ ମୁଁ କହୁଛି ଏତିକି, ତମେ ମୋତେ କାଲି କହିଦିଅ କେମିତି ମୁଁ ଭଗବାନଙ୍କୁ ପାଇବି, ମୁଁ କେମିତି ଏ ପାପରୁ ନିବୃତ ହେବି। ଏଇ ଗୋଟେ କଥା, ଏଇ କଥା ପାଇଁ ତମେ ବ୍ୟସ୍ତ ହଉଛ। ଧ୍ୟାଏଦା ଜାନୁ ବାହୁ ଧୃତଧର ଧନୁଷଂ ବଦ୍ଧ ପଦ୍ମାସନସ୍ତମ୍ ପୀତାମ୍ବରଧର ସ୍ରଗ୍ଵୀ ସାକ୍ଷାତ ମନ୍ମଥ ମନ୍ମଥ। ଧ୍ୟାଏ ଦଜାନୁ ବାହୁ ଧୃତଧର ଧନୁଷଂ ବଦ୍ଧ ପଦ୍ମାସନସ୍ତମ୍। କିଏ ସିଏ? ସିଏ ହେଉଛନ୍ତି ରାମଚନ୍ଦ୍ର, ଯାହାଙ୍କର ନାମକୁ ଗାଇଦେଲେ ପାପ କଟିଯାଏ। ତୁମେ ତାଙ୍କରି ନାମ ନିଅ, ତୁମେ କର ଜପ କର ଜପ କର ଜପ କର ରାମ ରାମ ରାମ। ଦଶରତ୍ନାକର ଏତେ ପାପ କରିଛି, ତା ପାଟିରୁ ଆଜି ରାମ ଶବ୍ଦ ବାହାରୁନି, ମଡ଼ା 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 ମୋ ମୋ ହେଇପାରୁନି। ଆମେ ଜୀବନ ସାରା ଆମେ ଭାବୁ ଯେ ଆମେ ଯୁବକ ବୟସରୁ, ଯୁବକ ବୟସରୁ ଦେଖିବେ ଭଲ ହିରୋ ହେଇଥିବେ ଯୁବକ ବୟସରୁ, ଭଲ ହିରୋଇନ୍ ହେଇଥିବେ ଯୁବକ ବୟସରୁ, ଭଲ କ୍ରିକେଟ୍ ମ୍ୟାନ୍ ହେଇଥିବେ ଭଲ ମାନେ ଯୁବକ ବୟସରୁ, ଯୁବକ ବୟସରୁ ଜଣେ ଭଲ ପାଠ ପଢୁଆ ହେଇଥିବ, ଭଲ ଇଞ୍ଜିନିୟର ହେଇଥିବ, ଭଲ ଡକ୍ଟର ହେଇଥିବ, ଯୁବକ ବୟସରୁ ହେଇଥିବ। ଯେ ଯୁବକ ବୟସକୁ ତାକୁ ଗୁରୁତ୍ୱ ନ ଦେଇକି କହିବ ବୃଦ୍ଧ ବେଳକୁ ମୁଁ ଭଲ ହିରୋଟେ ହେବି, ହେଇପାରିବ? ଯୁବକ ବେଳକୁ ଭଲ ମାନେ ହେବି କ'ଣ ଡକ୍ଟରଟି ବି ହେଇପାରିବ? ନା ବୁଢ଼ା ବୃଦ୍ଧ ବେଳକୁ ବୃଦ୍ଧ ବେଳୁ ହେଇପାରିବ? ମୁଁ କହିବି ବୃଦ୍ଧ ହେଲେ ଯୁବକ ବୟସ ଯାଉ ମୁଁ ଭଲ କ୍ରିକେଟ୍ ପ୍ଲେୟାରଟେ ବି ହେଇପାରିବ? ଯୁବକ ବୟସରୁ ବୃଦ୍ଧ ବେଳକୁ ଦାନ୍ତ ପଡ଼ିଯାଇଥିବ, ହାତରେ ବଳ ନଥିବ, ଗୋଡ଼ରେ ବଳ ନଥିବ, ଯୁବକ ବୟସରୁ ତୀର୍ଥ କରିବା ଉଚିତ, ଯୁବକ ବୟସରୁ ଆଶ୍ରମକୁ ଯିବା ଉଚିତ, ଯୁବକ ବୟସରୁ ହିଁ ଆମକୁ ଧର୍ମ ଅର୍ଜନ କରିବାର ଅଛି। କେ ଜାଣି କାହାର ଆଜି ମୃତ୍ୟୁ କାଳ, କେ ଜାଣି କାହାର ଆଜି ମୃତ୍ୟୁ କାଳ, ଆପଣଙ୍କର ମୋର ଆମର କେତେବେଳେ ଜୀବନ ଚାଲିଯିବ ତା ପୂର୍ବରୁ ଆମେ ଆମ ରାସ୍ତାକୁ ଆମେ କ୍ଲିଅର କରିବା ନା? ଦେଖେଇଦେଲେ ଗୋଟେ ମଡ଼ାଟେ ପଡ଼ିଥିଲା, କହିଲେ ଦେଖ କ'ଣ ପଡ଼ିଛି, ନା ମଡ଼ା, ସେ କ'ଣଟା ମଡ଼ା, କହିଦିଅ କ'ଣ, ନା ମଡ଼ା, କହିଲେ ଏକୁ ଜପ କର ଦେଖନ୍ତୁ କେମିତି, ମାନେ ଯେ ମରିଲା ପରେ ଯେଉଁ ମଡ଼ାଟି ପଡ଼ିଛି ମଡ଼ାକୁ ଦେଖିକି କହୁଛନ୍ତି ଗୁରୁଙ୍କର କେତେ। ଦେଖ ମେଥଡ଼ଟା ଗୁରୁଙ୍କ ପାଖରେ ପାଇବେ, ବୁଦ୍ଧିଟା ଗୁରୁଙ୍କ ପାଖରେ ପାଇବେ। ଗୁରୁ ଚାଣକ୍ୟ ଚନ୍ଦ୍ରଗୁପ୍ତ କହୁଛନ୍ତି ଯେ ମୁଁ ଅଖଣ୍ଡ ଭାରତବର୍ଷ ଶାସନ କରିବି କେମିତି, ମୁଁ ବାଟ ପାଉନି, କେମିତି ବାଟ ପାଇବି? କହିଲେ ବାଟ ତୁମେ ପାଇବ, କେମିତି ପାଇବ ନା ଦେଖ, ତୁମେ ଗାଁ ଗାଁରେ ତୁମେ ନିଜେ ସଂଗଠନକୁ ସୁଦୃଢ଼ କର, ଦେଖିବ ଆପେ ଆପେ ତୁମେ ରାଜଧାନୀରେ ବସିପାରିବ। ତୁମେ ଖାଲି ରାଜଧାନୀ ଉପରେ ଗଡ଼ ଗଡ଼ ହେଲେ କ'ଣ ହବ? ଧନାନନ୍ଦକୁ ଧରିଲେ କ'ଣ ହବ? ମଗଧ ରାଜ୍ୟ ଉପରେ ଆକ୍ରମଣ କଲେ କ'ଣ ହବ? ଗୁରୁଙ୍କର ପଦେ ପଦେ କଥା ସେଦିନ ଚନ୍ଦ୍ରଗୁପ୍ତଙ୍କୁ ନା ଅଖଣ୍ଡ ଭାରତବର୍ଷର ରାଜା କରିପାରିଥିଲା। ତେଣୁ ଗୁରୁ ଏଠି କହିଦେଲେ ତାଙ୍କୁ ଟିକେ ଟିକେ ଛୋଟ ଛୋଟ କଥା ଭିତରେ, ଗୁରୁଙ୍କର ଛୋଟ ଛୋଟ କଥା ଭିତରେ ବଡ଼ ବଡ଼ କାର୍ଯ୍ୟ ଥାଏ। ଏଠି ଗୁରୁ କହିଦେଲେ ତାଙ୍କ ଭିତରେ ବୁଦ୍ଧି ଆସିଗଲା, ସେ ମଡ଼ା ମଡ଼ା ମଡ଼ାକୁ ଗୁରୁ ରାମ କହିଦେଲେ, ହେ ରାମ କହୁଛନ୍ତି, ରାମ ନାମ କହିଗଲେ ହେଇଗଲେ, ଗୁରୁଙ୍କର କୃପା ପାଇଗଲେ। ଜୀବନରେ ଯେତେ ପାଇଲେ ବି ନିଧି,
ଆହୁରି ବି ନା କେହି ନୁହନ୍ତି ସାଥୀ, ଗୁରୁ ସାଥୀ ହେଇକି ହେଲେ ଦେଖନ୍ତୁ ଆମ ଜୀବନରେ ଯଦି କିଛି ସ୍ୱୀକୃତ କରିଥିବା, କିଛି ଭଲ କାମ କରିଥିବା, ନିଶ୍ଚିତ ଗୁରୁ ଆମ ପାଖରେ ଆଜି ପହଞ୍ଚିବେ। ଏବଂ ଆମେ ଯଦି ଗୁରୁଙ୍କୁ ଜାଣିଦେଲେ ଆମେ ଗୁରୁଙ୍କର ଶରଣାଗତରେ ଆସିଯିବା। ଆଜି ତାଙ୍କ ଜୀବନ ଫିଟିଗଲା, ଆଜି ତାଙ୍କ ଜୀବନ ହେଇଗଲା। ସିଏ ରତ୍ନାକର ଜନ୍ମ ହେଇଥିଲେ, ରତ୍ନାକର ହେଇଥିଲେ ଦଶରତ୍ନାକର ଗୁରୁ ତାଙ୍କ ଜୀବନରେ ଆସିଗଲେ, ହେଇଗଲେ ସିଏ ବାଲ୍ମିକ, ବାଲ୍ମିକି, ବାଲ୍ମିକ। ଏଇ ତ ହେଉଛି କଥା ନା। ଏ ଆମ ପ୍ରତିଟି ଜୀବନ, ଆପଣଙ୍କ ଜୀବନ, ମୋ ଜୀବନ, ଆମେ ସମସ୍ତେ ମାତୃ ଗର୍ଭରେ ଆସିଥିଲେ, ଆମେ ରତ୍ନାକର ହେଇ ଆସିଥିଲେ। ଆଉ ତାପରେ ଆମେ ମୋ ମାୟାରେ ପଡ଼ି ଆମେ ଦଶରତ୍ନାକର ହେଇଗଲେ। ଯେତେବେଳେ ଆମେ ସତସଙ୍ଗ କଲେ, ଭାବରେ ଭାଗବତ କାର୍ଯ୍ୟକ୍ରମ ଶ୍ରବଣ କଲେ, ସେତେବେଳେ ଆମ ଜୀବନ ଧୀରେ ଧୀରେ ଯଦି ଆମେ ଶୁଣିବା, ବିଚାର କରିବା, ସେତେବେଳେ ଆମେ ହେଇଯିବା ବାଲ୍ମିକ, ଆମେ ହେଇଯିବା ଆମ ପରିବାର ପାଇଁ ବାଲ୍ମିକ ହେଇଯିବା। ଆମେ ସେତେବେଳେ ଭାବରେ ଗାଇବା, ଭାବରେ କହିବା, କାରଣ ସମୟ କାହାକୁ ଅପେକ୍ଷା କରିନି। ରତ୍ନାକର ଦଶରତ୍ନାକର ହେଇଯିବା, ନହେଲେ ଦଶରତ୍ନାକର ହେଇ ଜୀବନ ଚାଲିଯିବ, କିନ୍ତୁ ପାପରୁ କେହି ଭାଗି ହେବେନି। ସମୟ ଆମ ପାଇଁ ବହୁତ କମ, ତେଣୁ ପୁଣି ଆସନ୍ତାକାଲି ଏହି ସମୟରେ ଶ୍ରବଣ କରିବା। କାହା କଥା, କେଉଁ କଥା? ତବ କଥା ମୃତମ ତପ୍ତ ଜୀବନମ କବି ବିରେଡ଼ିତମ କଳମ ତାପମ। ତବ କଥା ମୃତମ ତପ୍ତ ଜୀବନମ କବି ବିରେଡ଼ିତମ କଳମ ତାପମ। ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ତ୍ରିବିଗୁଣନ୍ତିତେ ପୂରିତ ଜନା। ଶ୍ରବଣ ମଙ୍ଗଳମ ଦତ୍ତମୁଣିତେ ଭୂରିତ ଜନ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ତାପମ। ଭାବରେ ଭାବରେ ଭାଗବତ।